ବେପାର କରିପାରିବୁନି। ତୁ ଫଳ ବେପାର କଲେ ତୁ ଲୋକମାନଙ୍କ ଧର୍ମ ନଷ୍ଟ ହେବ, ତୋଠୁ ଫଳ ନେଇକି ସେମାନେ ବିକ୍ରି କରିବେ। ହଁ ତୋତେ ମନା କରାଇଲେ ତୁ ବସିବୁନି ଏଠି। ମୁଁ ଲାଗି ଅନ୍ୟ ଲୋକ ସବୁ ବସିକି ବେପାର କରୁଛନ୍ତି, ମୁଁ କାହିଁ ବସିବି ନା? ତୋତେ ତ କୁହାହେଲା ତୁ ଏତେ କଥା କ'ଣ ପାଇବୁ? ଆମେ ବଜାର ଜାଣିପାରୁନୁ, ଆମେ ବଜାର ରହିନୁ କ'ଣ? ଆମେ ଯାହାକୁ ଯାଇ ବସିଇ ପାରିବୁ, ଯାହାକୁ ଯାଇ ଉଠେଇ ପାରିବୁ, ତୁ କିଛି କରିପାରିବୁନି। ତୋ ଘର କନ୍ତଳ ତୁ ଏଠି ଆସିକି ଇଏ ଚଲାଉଛୁ। ଏ ସାବୁନ ଲାଗିବ ମିଛ। ଯଦି ମୁଁ ରାସ୍ତା ଘରେ ମଦ ବେପାର କରୁଥିଲି ସେଇଠି ପୋଲିସ ଆସନ୍ତି, ସମସ୍ତେ ଆସନ୍ତି, କେହି ଜାଣିପାରିଲେନି। ଇଏ ଜାଣିଥିଲେ ଯଦି ବନ୍ଦ କଲେନି ଏତେବେଳେ କି ଆଇନ ଆସ ନେଇକି ମଦ ବେପାର ଧରେଇଲେନି ପୋଲିସକି। ମୋ ନାଁ ହେଲା ବ୍ରହ୍ମାନନ୍ଦ ନାୟକ, ବାପା ନାଁ ହେଲା ବେଣୁଧର ନାୟକ। ଆଜ୍ଞା ମୁଁ ଆଜି 30 ବର୍ଷ ହେଲା ପୁରୁଣା ବସଷ୍ଟାଣ୍ଡ 8 ଫଳ ବେପାର କରି ଆସୁଥିଲି। ଆଜି ମୋତେ ସେତେବେଳେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ ମୋତେ କେହି ଅସୁବିଧା କିଛି କରୁନଥିଲେ। ଏବେ ବର୍ଷ ହେଲା ଆମର ନୂଆ ପଦବୀ ପାଇଥିବା ଫଣୀଭୂଷଣ ରଥ, ଅରୁଣ କୁମାର ସାହୁ, ଅଶେଷ ସାହୁ, ପ୍ରଦୀପ ରଥ, ସୁରେଶ କୁମାର ସ୍ୱାଇଁ ଏଭଳିଆ ମୋତେ ମାନସିକ ଚିନ୍ତା ବହୁତ ଦେଉଥିଲେ ଯେ ତୁ ଜାତିରେ ଛୋଟ, ତୁ ଏଠି କ'ଣ ଫଳ ବେପାର କରୁଛୁ, ଲୋକଙ୍କ ଧର୍ମ ନଷ୍ଟ କରୁଛୁ, ତୋଠୁ ନେଇକି ସେମାନେ ପୂଜାପୂଜି କଲେ ତାଙ୍କ ଧର୍ମ ନଷ୍ଟ ହେବନି। ହଁ ତୋତେ ମନା କରାଯାଇଥିଲା ବେପାର କରିବୁନି ବୋଲି। ଏଭଳିଆ କରିକି ମୋତେ ହଇରାଣ କଲେ। ମୋତେ କଲେ ଆଣ ପେଟ୍ରୋଲ ଆଣିକି ତାକୁ ନିଆଁ ଢାଳିକି ନିଆଁ ଲଗେଇ ଦିଅ, ସବୁ ତା ଦୋକାନ ପଡ଼ିଦିଅ, ତା ଭିତରେ ତାଙ୍କ ଭିତରେ ପଡ଼ିଦିଅ। ଏହା କହିକି ଫଣୀଭୂଷଣ ତ କ'ଣ କଲେ ନା, ତାଙ୍କୁ କହିଲେ ଆଉ 5 ଟଙ୍କା ବଢ଼ିଥିଲେ, କହିଲେ ଯା ପେଟ୍ରୋଲ ଧରିକି ଆସ। ସେ ପାଣିକୁ ଦିଅ ଆଜି ଆସ, ତାକୁ ମନା କରୁନି, ସେ ବହୁତ ମୁହଁ ପାଇଯାଉଛି। ଏଠି ତାର ବେପାର ଟୋଟାଲ ବନ୍ଦ କରୁଛି, ଏଠି ବନ୍ଦ କରୁ, ସେ ମାନୁନି, ତାକୁ ଜାଳି ଦିଅ ତାକୁ।